ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଶିକ୍ଷକ ନଥିଲେ ଖୁସି? ଆପଣମାନେ ଖୁସି ତ? ଚିକିତ୍ସକ ନଥିଲେ ଖୁସି? ପାଣି ନଥିଲେ ଖୁସି? ନାରୀ ନିର୍ଯାତନା ହଉଥିଲେ ଖୁସି? ଏଇ ଖୁସିର ପରିଭାଷାଟାକୁ ବଦଳିକି ହେଲା ଆପଣମାନେ ଖୁସି ତ? ବନ୍ଧୁଗଣ, ଚିଲିକା ପୋତି ହେଇଗଲାଣି, ଚିଲିକା ମୁହଁ ବନ୍ଦ ହେଇଗଲାଣି। ଚିଲିକାରେ ଆଜି ମତ୍ସ୍ୟ ନାହିଁ, ଚିଲିକାରେ ଚିଙ୍ଗୁଡ଼ି ନାହିଁ। ଚିଲିକାର ମତ୍ସ୍ୟଜୀବୀ ମାନେ ପ୍ରଥମ ଥର ପାଇଁ ଚିଲିକା ଛାଡି ବାହାରେ ଯାଇକି ଦାଦନ ଖଟୁଛନ୍ତି। ଆପଣମାନେ ଖୁସି ତ ନା? ଆପଣମାନେ ଖୁସି ନା? ଏମିତି ଖାଲି କହିଲେ ହବନି, ହାତ ଟେକିକି ନାହିଁ ନାହିଁ କହିବାକୁ ପଡିବ। ଆପଣମାନେ ଖୁସି ନୁହେଁ? ଆଚ୍ଛା, ଆପଣଙ୍କ ଚିଲିକାରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଆଜ୍ଞା? ଗୋଟେ, ଦୁଇଟା, ତିନିଟା, କେତେ ଅଛି? ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ, ଗୋଟେ ବି ସେଣ୍ଟ୍ରାଲ ସ୍କୁଲ ନାହିଁ। ଆପଣମାନେ ଖୁସି ତ? ଗୋଟେ ବି ସେଣ୍ଟ୍ରାଲ ସ୍କୁଲ ନାହିଁ, ଖୁସି ନୁହେଁ। ସ୍କୁଲ ସବୁ ଖୋଲା ହେଇଛି, ସ୍କୁଲରେ ମାଷ୍ଟର ନାହାନ୍ତି। ଅଛନ୍ତି ମାଷ୍ଟର? ଅଛନ୍ତି କି ମାଷ୍ଟର? ତ ଆପଣମାନେ ଖୁସି ତ? ମାଷ୍ଟର ନାହାନ୍ତି ସେ, ଆପଣ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଖୁସି ନୁହେଁ ଆପଣ। ଆଚ୍ଛା, ଆପଣ କାହିଁକି ଖୁସି ମୁଁ ଜାଣିଛି। ବହୁତ ବଡଟା ଗୋଟେ ଚିକିତ୍ସାଳୟ ଅଛି, ହସ୍ପିଟାଲ ଅଛି ବା, ଗୋଟେ ବହୁତ ବଡ ହସ୍ପିଟାଲ ଅଛି ଆଉ ବହୁତ ଡାକ୍ତର ଅଛନ୍ତି, ସେମାନେ ସବୁ ଆପଣ ଦେଖୁଛନ୍ତି। ଅଛି ତ? ବଡ ହସ୍ପିଟାଲ ଅଛି, ଡାକ୍ତର ଅଛନ୍ତି? ନାଇଁ, ଡାକ୍ତର ନାହିଁ, ହସ୍ପିଟାଲ ନାହିଁ, ତାହେଲେ ଆପଣ କାହିଁ ଖୁସି? ଆପଣମାନେ ଖୁସି? ଖୁସି ନୁହେଁ। ଆଚ୍ଛା, ବୋଧେ ହେଇପାରିଥାଏ କୃଷକ ମାନଙ୍କୁ ବହୁତ ପାଣି ମିଳୁଛି, ସିଞ୍ଚନ ଜଳ ବୋଧେ ପର୍ଯ୍ୟାପ୍ତ ମାତ୍ରାରେ ମିଳୁଛି, ସେଇଥିପାଇଁ ବୋଧେ ଆପଣ ମାନେ ବହୁତ ଖୁସି ଥିବେ। ବହୁତ ପାଣି ମିଳୁଛି କି? ଆଚ୍ଛା, ବହୁତ ପାଣି ମିଳୁନି? ସିଏ ବି ମିଳୁନି, ଆପଣ ମାନେ ଖୁସି ନାହାନ୍ତି। ଆଚ୍ଛା, ହେଇପାରିଥାଏ ମା ମାଉସୀ ମାନଙ୍କର ବହୁତ ଇଜ୍ଜତ ଏଇ ସରକାର କରୁଥିବ, ତାଙ୍କୁ ବହୁତ ଗୁଡେ ପଇସା ପତ୍ର ଦଉଥିବ, ସେଇଥିପାଇଁ ଆମ ମା ମାଉସୀ ମାନେ ଖୁସି ଥିବେ, ତାଙ୍କ ଉପରେ ନିର୍ଯାତନା ହଉନଥିବ, ସେଇଥିପାଇଁ ବୋଧେ ଖୁସି ଥିବେ ସମସ୍ତେ। ଖୁସି ତ ସେଇଥିପାଇଁ ନାଇଁ? ନିର୍ଯାତନା ହଉଛି ମା ମାଉସୀଙ୍କ ଉପରେ, ହଉଛି ତ? କେହି ଖୁସି ନୁହନ୍ତି, ଜଣେ ଖାଲି ଖୁସି। ସିଏ ସବୁବେଳେ କହୁଛନ୍ତି ପା, ମୁଁ ବହୁତ ଖୁସି, ଆପଣ ମାନେ ଖୁସି କି ନୁହେଁ? ସେ କାହିଁକି ଖୁସି ଏତେ ଦିନ ଲାଗେ ମୁଁ ବୁଝିପାରୁନି ଆଜ୍ଞା। ଆସନ୍ତୁ, ଆସନ୍ତା ଦିନରେ ଆମେ ଖୁସିର ପରିଭାଷାଟା ବଦଳି ଦେବା। ଶିକ୍ଷକ ନଥିଲେ ଖୁସି, ଚିକିତ୍ସକ ନଥିଲେ ଖୁସି, ପାଣି ନଥିଲେ ଖୁସି, ନାରୀ ନିର୍ଯାତନା ହଉଥିଲେ ଖୁସି, ଏଇ ଖୁସିର ପରିଭାଷାଟାକୁ ବଦଳିକି ଆମେ କରିବା ଖୁସି ତେବେ ଆସିବ ଯେବେ ଶିକ୍ଷକ ରହିବେ, ଖୁସି ତେବେ ଆସିବ ଯେବେ ଆପଣଙ୍କ ହସ୍ପିଟାଲରେ ଚିକିତ୍ସକ ଥିବେ। ସାଧାରଣ ଖଣ୍ଡିଆ ଖଣ୍ଡେ ହେଲେ ଆପଣ ପୁରୀ, ପୁରୀରୁ ବାହାରକୁ ଭୁବନେଶ୍ୱର ନହେଲେ କଟକ ଯାଉନଥିବେ।